ଓଡ଼ିଶା ରାଜନୀତି ଟପୋକସରେ କେନ୍ଦ୍ରାପଡ଼ା ଲୋକସଭା ଆସନ ଦମଦାର ଫାଇଟ୍ ପାଇଁ ଏଠି ମଇଦାନକୁ ନେଇଛନ୍ତି ତିନି ଜଣ ପ୍ରମୁଖ ଦଳର ପ୍ରମୁଖ ନେତା। ଦେଖିବା ରିପୋର୍ଟରୁ। ଫୋକସରେ କେନ୍ଦ୍ରାପଡ଼ା ଲୋକସଭା ଆସନ ଦମଦାର ଫାଇଟ୍ ପାଇଁ ଏଠି ମଇଦାନରେ ତିନି ପ୍ରାର୍ଥୀ, ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ହେବ ଏଠି କଡ଼ା ଟକ୍କର। କିଏ ପିନ୍ଧିବ କେନ୍ଦ୍ରାପଡ଼ାର ମୁକୁଟ ତାହା ନିର୍ଣ୍ଣୟ କରିବେ ଜନତା ଜନାର୍ଦ୍ଦନ। ସବୁଠାରୁ ଚର୍ଚ୍ଚାରେ ଅଛନ୍ତି ବିଜେଡି ବିରୋଧରେ ଯୁଦ୍ଧ ଡାକରା ଦେଇ ତୃତୀୟ ଥର ପାଇଁ ପ୍ରାର୍ଥୀ ହୋଇଥିବା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। କ୍ରମାଗତ ବିଜେଡି ଆକ୍ରୋଶର ଶିକାର ହୋଇ ଗତ ମାସରେ ବିଜେପିରେ ସାମିଲ ହେବା ପରେ ସିଧାସଳଖ ରାଷ୍ଟ୍ରୀୟ ଉପସଭାପତି ଓ ମୁଖପାତ୍ର ନିଯୁକ୍ତି ହୋଇଥିବା ବୈଜୟନ୍ତଙ୍କର ପଲା ଭାରି ରହିଛି, କାରଣ ତାଙ୍କ କ୍ୟାମ୍ପରେ ଅଛନ୍ତି ବିଜୟ ମହାପାତ୍ର, ସାଲେପୁର ଏମ୍ଏଲ୍ଏ ପ୍ରକାଶ ବେହେରା, ରାଜନଗର ଅଲେଖ ଜେନା ଓ ବିଜେପିର ଅନ୍ୟ ବିଧାୟକ ପ୍ରାର୍ଥୀ। ସେପଟେ ବିଜେପିକୁ ଚେକ୍ ଦେବାକୁ ବିଜେଡି ବହୁ ଅଙ୍କ କଷିବା ପରେ ଶେଷରେ ବାଛିଛି ଜଣେ ନୂଆ ମଙ୍କୁ। ପ୍ରତ୍ୟକ୍ଷ ନିର୍ବାଚନରେ ଆଦୌ ଅନୁଭବ ନଥିବା ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତିଙ୍କୁ ମଇଦାନକୁ ଓହ୍ଲାଇଛି ଦଳ। ଏମିତି ଟିକେଟ୍ ଚର୍ଚ୍ଚାରେ ଥିବା ରାଜ୍ୟସଭା ସାଂସଦ ପ୍ରତାପ ଦେବଙ୍କ ଉପରେ ବି ଦଳ ସାହସ ଜୁଟାଇ ନପାରି ତାଙ୍କୁ ପୁଣି ଥରେ ଆଳିରୁ ବିଧାୟକ ପ୍ରାର୍ଥୀ କରିଛି, ଆଉ ବିଦ୍ରୋହ ରିକ୍ସ ଟଳିବାକୁ ସବୁ ଆସନରେ ପୁରୁଣା ଚେହେରାକୁ ରିପିଟ୍ ମଧ୍ୟ କରିଛି। ତେବେ କଂଗ୍ରେସ ପୁଣି ଥରେ ଭରସା କରିଛି ପୂର୍ବତନ ଆଇନଜୀବୀ ଧରଣୀଧର ନାୟକଙ୍କୁ। ବିଧାୟକ ଦେବେନ୍ଦ୍ର ଶର୍ମା ଅର୍ଶୁମାନ ମହାନ୍ତିଙ୍କ ବରିଷ୍ଠ ନେତା ଗଣେଶ୍ୱର ବେହେରାଙ୍କୁ ପୁଣି ଥରେ ପ୍ରାର୍ଥୀ କରି ଧରଣୀଧରଙ୍କ ପଲା ଭାରି କରିବାକୁ ଉଦ୍ୟମ କରିଛି କଂଗ୍ରେସ। ତେବେ ଉତ୍କଣ୍ଠାର ବିଷୟ କେନ୍ଦ୍ରାପଡ଼ାରେ କିଏ କମାଲ କରିବେ, ଜୟବିଜୟ ଯୋଡ଼ି ଭୋଟର ଅନୁଭବଙ୍କୁ ପରଖି ପାରିବ କି ନବାଗତା ଅନୁଭବ ମହାନ୍ତିଙ୍କୁ ନ ମାଟି ପୁଅ ବୋଲି ଦାବି କରୁଥିବା ଧରଣୀଧରଙ୍କୁ ଭରସା କରିପାରିବେ ଲୋକେ। ଆଜ୍ଞା, ନିର୍ବାଚନରେ ଯଦି ମୋର କେନ୍ଦ୍ରାପଡ଼ାର ଜନସାଧାରଣଙ୍କର ଭୋଟରଙ୍କର ଯଦି ଆଶୀର୍ବାଦ ରୁହେ ଆଉ ମୁଁ ଯେତିକି ଆସେ ତାହେଲେ ନିଶ୍ଚିତ ଭାବରେ ଏଠି ବିକାଶମୂଳକ କାର୍ଯ୍ୟକ୍ରମ କରିବି, ସ୍ପେଶିଆଲି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଇଣ୍ଡଷ୍ଟ୍ରିଆଲାଇଜେସନ। ଏଠି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କୁ ପର୍ସନାଲି ରିକ୍ୱେଷ୍ଟ କରିଛି ଆଉ ଇଲେକ୍ସନ୍ ପରେ ବି ତାଙ୍କ ସାଙ୍ଗରେ ବସିକି କଥାବାର୍ତ୍ତା ହେବି କେମିତି ଆମେ ଶିଳ୍ପର ବିକାଶ କରିବା। ଏଠି ଏଠି ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଲେ ବହୁତ ଯୁବକ ଯୁବତୀ ଯେମିତି ନିଯୁକ୍ତି ପାଇବେ, କେନ୍ଦ୍ରାପଡ଼ାର ବିଶେଷ କରି ଆଗେ ତାଙ୍କୁ ପ୍ରାୟୋରିଟି କେମିତି ଦିଆଯିବ ପିଲାଙ୍କୁ। ତାପରେ ଆପଣଙ୍କର ରହିଲା ରେଲୱେଜ୍ କଥା ଏବଂ ଆପଣଙ୍କର କିଛିଟା ହାତଗଣିତ ପାଣି ଟାଙ୍କି କରିକି ମୁଁ ମିଛ ବାହା ନେବାକୁ ଚାହୁଁନି। ମୁଁ ରାଜ୍ୟ ସରକାର ଦ୍ୱାରା ଘରେ ଘରେ ପାଇପ୍ ଯୋଗୁଁ ଯେଉଁ ପାଣି ପହଞ୍ଚୁଛି ପ୍ରତି ଘରେ, ସେଇଟା କେମିତି ସବୁ ଘରେ ସବୁ ପଞ୍ଚାୟତରେ ପହଞ୍ଚିବ ଭଲ ଭାବରେ ଏବଂ ଶୁଦ୍ଧ ସ୍ୱଚ୍ଛ ପାଣି ଯେମିତି ସମସ୍ତେ ପିଇପାରିବେ ତା ବ୍ୟବସ୍ଥା କରିବି ଏବଂ ଜନତାଙ୍କ ସାଙ୍ଗରେ ରହିକି କାମ କରିବି। ସାଇବେରିଆନ୍ ବାର୍ଡ଼ ମୁଁ କହିଥିଲି, କାରଣ ସାଇବେରିଆନ୍ ବାର୍ଡ଼ ଆସନ୍ତି ଉଡ଼ିଯାଆନ୍ତି, ଏବଂ ଯେହେତୁ ମୋ ଆଗରେ ନୁହେଁ, ସମସ୍ତଙ୍କ ଆଗରେ ଗୋଟେ ତାଙ୍କ ହୃଦୟକୁ ଟଚ୍ କଲା ଭଳି ଏଥର ସ୍ଲୋଗାନ, ଏଥର ଆଉ ପାର୍ଟି ନୁହେଁ, ଏଥର ମାଟି ହିଁ ହେବ ବିଚାର। ଦେଖନ୍ତୁ ଆଜ୍ଞା, ଯିଏ ନୂଆ କରି ଆସିଥିବ ସେ ଗାଁ ଗାଁରେ କେମିତି ପହଞ୍ଚିବ, ଗାଁର ଲୋକ କେମିତି ତାକୁ ଚିହ୍ନିବେ, ସେ ହୁଏତ ସେଥିପାଇଁ ବ୍ୟସ୍ତ ହୋଇପାରେ। ମୁଁ ଏଠି ନୂଆ ନୁହେଁ, ମୁଁ ପ୍ରଥମତଃ କଥା କହୁଛି, ସବୁବେଳେ ବାରମ୍ବାର ଆପଣଙ୍କୁ କହୁଛି ମୁଁ ଏଇ ମାଟିର ପୁଅ, ଏବଂ ଦ୍ୱିତୀୟତଃ ମୁଁ ଗତ ଥର ନିର୍ବାଚନ ମଧ୍ୟ ଏଠି ପ୍ରତିଦ୍ୱନ୍ଦ୍ୱିତା କରିଥିଲି, ତେଣୁ ଯେଉଁମାନେ ନୂଆ ଆସିଥିବେ ସେ ହୁଏତ ତାଙ୍କର ପରିଚୟ ଦରକାର, ଲୋକମାନଙ୍କୁ ଜାଣୁଜଣୁ, ଅଞ୍ଚଳ ଏରିଆ ଜାଣୁଜଣୁ ତାଙ୍କର ହୁଏତ ସବୁ ସମୟ ଚାଲିଯିବ, ସେଥିପାଇଁ ମୋର କିଛି ସମସ୍ୟା ନାହିଁ। କେନ୍ଦ୍ରାପଡ଼ା ଲୋକଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ମୁଁ କେବେ ହେଲେ ଭୁଲିପାରିବି ନାହିଁ। ମୁଁ ସବୁବେଳେ ଉଦ୍ୟମ କରିଛି ତାଙ୍କ ସୁଖ ଦୁଃଖରେ ଠିଆ ହେବା ପାଇଁ, ଏବଂ ସ୍ୱାଭିମାନକୁ ନେଇକି ଇସ୍ତଫା ଦେଲା ପରେ ମଧ୍ୟ ସାଂସଦ ନ ରହିକି ମଧ୍ୟ ମୁଁ ପାଖାପାଖି ବର୍ଷେ ତାଙ୍କ ସୁଖ ଦୁଃଖରେ ସବୁବେଳେ ଠିଆ ହୋଇଛି। ମୁଁ ତାଙ୍କର ଆଶୀର୍ବାଦ ମାଗୁଛି, ସମର୍ଥନ ମାଗୁଛି ନରେନ୍ଦ୍ର ମୋଦିଜୀଙ୍କୁ ଦ୍ୱିତୀୟ ଥର ପାଇଁ ଆମ ପ୍ରଧାନମନ୍ତ୍ରୀ କରିବା ପାଇଁ। ସେ ଯେଉଁ ପ୍ରକାର ଦେଶକୁ ସୁଦୃଢ଼ କରୁଛନ୍ତି, ଏବଂ ଏଇଠି ଓଡ଼ିଶାରେ ରାଜ୍ୟ ସରକାର ଯାହାର 19 ବର୍ଷ ହୋଇସାରିଲାଣି, କିନ୍ତୁ ପ୍ରତି ସପ୍ତାହ ଆମେ ଦେଖୁଛୁ ଲୋକ କାନ୍ଧେଇକି ଗର୍ଭବତୀ ମାଆମାନଙ୍କୁ ଏବଂ ମୃତଦେହକୁ ନେବାକୁ ପଡ଼ୁଛି। ଆମେ ଦେଖୁଛୁ ପ୍ରତି ସପ୍ତାହ କିଛି ଆମ ଓଡ଼ିଆ ଯୁବକମାନଙ୍କୁ ଉଦ୍ଧାର କରିକି ବାହାରୁ ଆଣିବାକୁ ପଡ଼ୁଛି। ଆମେ ଦେଖୁଛୁ ଯେଉଁ ହିଂସାକାଣ୍ଡ ବଢ଼ିଛି, ନିର୍ଯାତନା ନାରୀମାନଙ୍କ ଉପରେ ଆଉ ଶିଶୁମାନଙ୍କ ଉପରେ, ଗ୍ୟାଙ୍ଗ ରେପ୍, ମର୍ଡ଼ର ଯେଉଁ ବଢ଼ିଯାଇଛି, ଆମେ ସବୁ ବଦଳାଇବାକୁ ପଡ଼ିବ, ପରିବର୍ତ୍ତନର ସମୟ ଆସିଗଲା। ତେବେ କେନ୍ଦ୍ରାପଡ଼ା ସାଂସଦ ଭାବେ ଦୁଇଟି ଟର୍ମରେ ହୋଇଥିବା ବିକାଶକୁ ବୈଜୟନ୍ତ ମୁର୍ଦ୍ଦା କରିଛନ୍ତି ନିର୍ବାଚନରେ, ଯେପରିକି ସାଂସଦ ପାର୍ଟିରୁ ନିର୍ମାଣ ହୋଇଥିବା 57 ଓଭରହେଡ୍ ପାଣି ଟାଙ୍କି, 24 ମିନି ଷ୍ଟାଡିୟମ, 15 ବହୁମୁଖୀ ଆଶ୍ରୟସ୍ଥଳୀ, ହରିଦାସପୁର ପାରାଦ୍ୱୀପ ରେଳ ପ୍ରକଳ୍ପର ଟ୍ରାଏଲ ରନ୍ ସରିବା ଇତ୍ୟାଦି। ତାହା ସହ ତାଙ୍କ ପ୍ରତି ବିଜେଡିରେ ହୋଇଥିବା ସାଂଘାତିକ ଅନ୍ୟାୟକୁ ବି ପ୍ରଚାର ବେଳେ ଫୋକସ୍ କରୁଛନ୍ତି ବୈଜୟନ୍ତ। ଆଉ ବିଜେଡି ପ୍ରାର୍ଥୀ ଅନୁଭବ ମହାନ୍ତି ପ୍ରାୟ 900 ରାଜ୍ୟ ସରକାରଙ୍କ ଯୋଜନାକୁ ପ୍ରଥାୟ କରି ନିର୍ବାଚନ ବୈତରଣୀ ପାର ହେବାକୁ ଆଶା ରଖୁଥିବା ବେଳେ, କଂଗ୍ରେସ ପ୍ରାର୍ଥୀ ଧରଣୀଧର ରାହୁଲ ଗାନ୍ଧୀଙ୍କ ନିର୍ବାଚନୀ ମୁର୍ଦ୍ଦା ସାଙ୍ଗକୁ ମାଟିର ପୁଅକୁ ଭୋଟର ନାରା ଦେଇ
ପ୍ରଚାର କରୁଛନ୍ତି। 2019 ମହାଯୁଦ୍ଧରେ କେନ୍ଦ୍ରାପଡ଼ା ବ୍ୟାଟଲ ଯେ ସବୁଠାରୁ ରୋଚକ ହେବ ତାହାର ଆବାସ ଏବେଠାରୁ ମିଳିଲାଣି। ତେବେ ପରିଶେଷରେ ଦେଖିବାକୁ ବାକି ରହିଲା କିଏ ପିନ୍ଧିବ କେନ୍ଦ୍ରାପଡ଼ାର ମୁକୁଟ। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।